ଯୁକ୍ତ ଦୁଇ ପରୀକ୍ଷାକୁ କପି ଶୂନ୍ୟ ଓ ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏଥର ରହିବ 5 ସ୍ତରରେ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଥମେ ସ୍କୁଲ ସ୍ତରରେ ସ୍କ୍ୱାଡ୍ ମୁତୟନ ହେବେ, ତାପରେ ଜୋନ୍ ସ୍ତରରେ ଏବଂ ପରେ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ସ୍କ୍ୱାଡ୍। 4 ଜୋନ୍ରୁ ଅପରେଟ୍ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍ ଏବଂ 30 ଜିଲ୍ଲାରେ 35ଟି ସ୍ଥାନରେ ସେଣ୍ଟ୍ରାଲ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ସୁରକ୍ଷାକୁ ଦେଖି ସବୁ ସେଣ୍ଟରରେ ସିସିଟିଭି ବ୍ୟବସ୍ଥା ଲଗାଯାଉଛି। କେବଳ ସେଣ୍ଟ୍ରାଲ ଅଫିସରେ ସବୁ ସିସିଟିଭିକୁ ଆସେସ୍ କରିନେବ। ପରୀକ୍ଷାର ଦେଢ଼ ଘଣ୍ଟା ପୂର୍ବରୁ ଅର୍ଥାତ୍ 8:30 ପୂର୍ବରୁ ପରୀକ୍ଷା ସେଣ୍ଟରରେ ପହଞ୍ଚିବ ପରୀକ୍ଷା ପ୍ରଶ୍ନପତ୍ର। ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ କିମ୍ବା କୌଣସି ଭୁଲ ଖବର ବୁଲେଇବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପରୀକ୍ଷା ସିଲାବସ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ, କେବଳ ପରୀକ୍ଷା ପାଟର୍ଣ୍ଣରେ ପରିବର୍ତ୍ତନ ହୋଇଛି। ଏଥର 10 ମାର୍କ ବଦଳରେ 5 ମାର୍କ ପରୀକ୍ଷା ପ୍ରଶ୍ନ ପଡ଼ିବ। 45 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 2,47,391, ବିଜ୍ଞାନରେ 1,14,980, ବାଣିଜ୍ୟରେ 25,526, ଧନ୍ଦାମୂଳକ ପରୀକ୍ଷାରେ 5,721 ଜଣ, ଏହିପରି ମୋଟ 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଚଳିତ ମାସ 18 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ 205ଟି ପରୀକ୍ଷା ପରିଚାଳନା ହବ୍ କାର୍ଯ୍ୟକାରୀ ପୂର୍ବକ 1276ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।